ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ହରଭଙ୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ପ୍ରଧାନ ଶିକ୍ଷକ ଦୁର୍ଯ୍ୟୋଧନ ପାଶୟତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆଗଲପୁର ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ଦାସ ମୁଖ୍ୟ ଅତିଥି, ଡୁଡୁକା ଭିଡିଓ ମହାପାତ୍ର କୁଲଦୀପ ମହାନ୍ତି ମୁଖ୍ୟ ବକ୍ତା, ଆଗଲପୁର ବିଇଓ ଶ୍ୟାମ ମେହେର, ସୋନପୁର ଜିଆରସିଓ ରବିଚନ୍ଦ୍ର ପଶାୟତ, ପ୍ରେରଣା ଖବରକାଗଜର ସମ୍ପାଦକ ରଘୁନନ୍ଦନ ସିଂ, ହରଭଙ୍ଗା ସ୍କୁଲ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଅମର ସାହୁ, କମିଟି ଚେୟାରମ୍ୟାନ ବିପିନ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ିବା ସହ ଆବଶ୍ୟକୀୟ ଜୀବନ କୌଶଳ ଶିଖନ୍ତୁ ଓ ଭଲ ମଣିଷ ହୁଅନ୍ତୁ ବୋଲି ଅତିଥିବୃନ୍ଦ ଉପଦେଶ ଦେଇଥିଲେ। ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥି ବୃନ୍ଦ ଟ୍ରଫି ଓ ସାର୍ଟିଫିକେଟ୍ ଦେଇ ପୁରସ୍କୃତ କରିଥିଲେ। ଛାତ୍ରୀ ଶୁଭ୍ରାନ୍ତି ସାହୁଙ୍କୁ ବେଷ୍ଟ ଡିସିପ୍ଲିନ୍ ଓ ଇତିଶ୍ରୀ ସାହୁଙ୍କୁ ଷ୍ଟୁଡେଣ୍ଟ ଅଫ୍ ଦ ଇୟର ଭାବରେ ପୁରସ୍କୃତ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦିଲ୍ଲୀପ କୁମାର ଥାନାପତି, ରାଜକିଶୋର ମହାକୁର, ପିଙ୍କି କର୍ଣ୍ଣ, ମଣ୍ଟେନ ସାହୁ, ଅଳକା ପଣ୍ଡା, ଧରିତ୍ରୀ ସାହୁ, ଦଶରଥ ପଟେଲ, ଦୟାନନ୍ଦ ସାହୁ, ଗୁରୁବାରୀ ପ୍ରଧାନ, ଜ୍ୟୋତିର୍ମୟ ମିଶ୍ର, ମୁରଲୀ ପ୍ରଧାନ, ସିଆରସିସି ସଦାନନ୍ଦ ଭୁଏ, ଅନିରୁଦ୍ଧ ଭୋଇ, ବାବୁଲାଲ ସାହୁ, ନିରଞ୍ଜନ ସାହୁ ଏବଂ ସ୍କୁଲ ପରିଚାଳନା କମିଟିର ସଭ୍ୟ ସଭା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ଶିକ୍ଷକ ଗୋବିନ୍ଦ ସାହୁ ସଂଯୋଜନା କରିଥିଲେ। ଶିକ୍ଷକ ସୁଶାନ୍ତ ନନ୍ଦ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ